ଆଜି ବାଲିମେଳା ଡ୍ୟାମ୍ରେ ବାଲିମେଳା ଡ୍ୟାମ୍ ପାଖାପାଖି ଏବଂ ଏହାର ବିସ୍ଥାପିତ ହୋଇଥିବା ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଯାହାଙ୍କର ଜୀବିକା ନାହିଁ ପ୍ରାୟତଃ ଅନ୍ୟାନ୍ୟ ପ୍ରକାର କହିଲେ, ସେ ପ୍ରକାର ଏଇଠୁ କେମିତି ମାଛ ଧରିକି ତାଙ୍କର ଜୀବିକା ନିର୍ବାହ କରିବେ ସେପରି ମତ୍ସ୍ୟଜୀବୀ ସଙ୍ଗୋଷ୍ଠୀ ତିଆରି କରାଯାଇଛି। ଆଜି 40 ଡଙ୍ଗା ମାଛ ଧରିବା ପାଇଁ ଏବଂ 150 ଜାଲ ଦିଆଯାଉଛି। ଆଗାମୀ ଦିନରେ ପୁଣି ଆହୁରି 300 ଉପରେ ଜାଲ ଦିଆଯିବ, ଏମିତି 500 ଅଧିକା ଜାଲ ଦେବାର ବ୍ୟବସ୍ଥା କରାଯାଇଛି ଏବଂ 120-130 ଖଣ୍ଡେ ଡଙ୍ଗା ଦିଏ ସର୍ବମୋଟ। ଏହା ସହିତ ଆଗାମୀ ଦିନରେ କେମିତି ଏଠିକାର ମାଛ ପ୍ରଡ଼କ୍ସନ୍ ବେଶୀ ହେବ, ଯଦ୍ୱାରା ଆହୁରି ସୋସାଇଟି ଇନକ୍ଲୁଡ଼୍ କରି ବହୁତ ଲୋକଙ୍କୁ ମତ୍ସ୍ୟ ପାଳନ ଦ୍ୱାରା ଜୀବିକା ନିର୍ବାହ କରିପାରିବେ ତା ପାଇଁ ଉଦ୍ୟମ କରାଯାଉଛି। ଆଜି ଦିନରେ ଯେତିକି ଧରୁଛନ୍ତି ସେତିକି ମାନେ ମୁଁ କହିବି ପ୍ରଡ଼କ୍ସନ୍ ଏତେ ନାହିଁ ଯେ ତାକୁ ଗୋଟେ ବାହାରେ ଗୋଟେ ଷ୍ଟ୍ରିମ୍ ଲାଇନ୍ କରିକି ବାହାରେ ନେବା ପାଇଁ। ଆମେ ପ୍ରଡ଼କ୍ସନ୍ ବଢ଼େଇବା ସହିତ ମାର୍କେଟିଂ କେମିତି ଗୋଟେ ଲିଙ୍କେଜ୍ ହୋଇପାରିବ, ମାର୍କେଟିଂ ପ୍ରପର୍ ହୋଇପାରିବ, ତା'ପରେ ନିଶ୍ଚିତ ଆମେ ଚିନ୍ତା କରୁଛୁ। ଆଗାମୀ ଦିନରେ ତାହା ସଫଳ ହେବ ବୋଲି ଆମେ ଆଶା କରୁଛୁ। ଏବେ ଆଉ ସେ ପ୍ରକାର ଅଭିଯୋଗ ଆସିବ ନାହିଁ, ମାଛ ଜାଁଳା ଏଇଠି ହିଁ ପ୍ରଡ଼କ୍ସନ୍ ହେବ, ଏଇ ପାଖରେ ହିଁ ତା ପାଇଁ ସ୍ୱତନ୍ତ୍ର ସାଙ୍କ୍ସନ୍ ନିଆଯାଇଛି। ପାଖାପାଖି ଏଠି ଯେତିକି ଆମର ଅଛି ସୁବିଧା ଅଛି, ଯେତିକି ପ୍ରଡ଼କ୍ସନ୍ ମାଛ ହୋଇପାରିବ, 10 କୋଟି ପାଖାପାଖି ଜାଁଳା ଛାଡ଼ିବାର ବ୍ୟବସ୍ଥା ଅଛି। ଆ ଦିନରେ 2 କୋଟି ହିଁ ଜାଁଳା ଛଡ଼ାଯାଉଛି, ବାହାରୁ ଅଣାଯାଉଥିଲା, ଏଇ ଜାଗାରେ ପ୍ରଡ଼କ୍ସନ୍ ହେଇକି ଏଇଠିକାର ହିଁ ଜାଁଳା ଛଡ଼ାଯିବ, ତେଣୁକରି ଆଉ ସେ ଅଭିଯୋଗ ଆଗାମୀ ଦିନରେ ଆମକୁ ମିଳିବ ନାହିଁ। ଆଜି ଆମର ଚିତ୍ରକୁଣ୍ଡା ବାଲିମେଳା ରିଜର୍ଭରେ 40 ଡଙ୍ଗା, 40 ଜାଲ ଆଉ 40 ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ତା ସଙ୍ଗେ ଆଉ 150 ଜଣଙ୍କୁ ଖାଲି ଜାଲ ଦିଆ, ଜଳ ଭଣ୍ଡାରରେ ପୁଣି ମାଛ ଜାଁଳା ଛାଡ଼ିବା ପାଇଁ ପ୍ରୋଗ୍ରାମ୍ ରହିଛି, ପ୍ଲସ୍ ଆହୁରି 300 ଜାଲ ଦେବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଏ ବର୍ଷ ବି ଆଉ କିଛି ନୂଆ ସଭ୍ୟଙ୍କୁ ଡଙ୍ଗା ଦେବାର ବି ବ୍ୟବସ୍ଥା କରାଯାଉଛି। ନାଇଁ ସେମାନଙ୍କୁ ତାଙ୍କୁ ସେ ମାଛକୁ ସାଇତି ରଖିବା ପାଇଁ ତାଙ୍କୁ ବରଫ ବକ୍ସ ଦିଆଯାଇଛି, ତାଙ୍କୁ ମୋଟରସାଇକେଲ ଦିଆଯାଇଛି, ଅଟୋ ଦିଆଯାଇଛି, ତେଣୁ ସେମାନେ ଯେଉଁଠି ଭଲ ମାର୍କେଟ ପାଉଛନ୍ତି ସେଇଠିକି ବି ମାଛ ଏକାଠି କରିକି ପଠାଇ ପାରି ବହୁତ ଭଲ ପଇସା ପାଇପାରେ। ଏଇଟା ଯେଉଁ ଗୋଟେ ବିଚିନାଞ୍ଚଳବାସୀଙ୍କର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆଜି ସେମାନେ 40 ଡଙ୍ଗା ଆଜି ଜାଲ ଡଙ୍ଗା ବଣ୍ଟା ଯାଇଥିଲା ଏବଂ ତାର ସହିତ ଲାଇଟ୍ ଜ୍ୟାକେଟ୍ ମଧ୍ୟ ଦିଆଯାଇଥିଲା। ଆଜି ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ, ବ୍ଲକ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ସ୍ଥାନୀୟ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଆମେ 40 ଯେଉଁ ବେନିଫିସିଆରୀମାନଙ୍କୁ 40 ଡଙ୍ଗା ଆଜି ବଣ୍ଟନ ଡଙ୍ଗା ଜାଲ ଆଉ ଲାଇଟ୍ ଜ୍ୟାକେଟ୍ ବଣ୍ଟନ କରାଯାଇଥିଲା। ନା ନିଶ୍ଚିତ ଭାବରେ ଆଜି ଯେଉଁ ସଭାରେ ମଧ୍ୟ କିଛି ଲୋକ ଉପସ୍ଥାପନ କରିଥିଲେ ଯେ ମୁଁ ଆମର ବ୍ଲକ୍ ଫିସେରୀ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଗୋଟେ ତଥ୍ୟ ମାଗିଛି, ମୁଁ ଲିଷ୍ଟ ଗୋଟେ ମାଗିଛି ଆଉ କେଉଁ ଟାଇପ୍ର ଡଙ୍ଗା କେଉଁ ଏଜେନ୍ସି ଦେଇଛି ତାର କଷ୍ଟ କେତେ ତାର ଡିଟେଲ୍ ରିପୋର୍ଟ ଗୋଟେ ମାଗିଛି। ମାଗିଲା ପରେ ଦେଖିବା ଯଦି ସେ କଷ୍ଟର ଆଉ ସେ ଡଙ୍ଗା ଯଦି ନିମ୍ନମାନର ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ତା ପ୍ରତି ଆମେ କ'ଣ କରାଯାଇପାରିବ ଆମେ ମୁଁ ଆଲୋଚନା କରିବି, ଉପର ଅଧିକାରୀ ସହିତ ଆଲୋଚନା କରିବି। ଦେଖନ୍ତୁ ସ୍ୱାଭିମାନ ଅଞ୍ଚଳ ହେଉଛି, ସେଠି ବଞ୍ଚିବାର ରାସ୍ତା କିଛି ନାହିଁ, ପ୍ରାୟ ଲୋକ ଏ ଯେଉଁ ଜଳଭଣ୍ଡାର ଉପରେ ନିର୍ଭର କରି ବଞ୍ଚନ୍ତି, ମତ୍ସ୍ୟଜୀବୀ ବା ମତ୍ସ୍ୟ ମାରିକରି ସେମାନେ ବଞ୍ଚୁଛନ୍ତି। ମୁଁ ତ ଆଜି ସଭାରେ ମଧ୍ୟ ଉପସ୍ଥାପନ କରିଥିଲି, ଏଠି ଡିଷ୍ଟ୍ରିକ୍ଟ ମତ୍ସ୍ୟଜୀବୀ ମତ୍ସ୍ୟ ଅଧିକାରୀ ଯେଉଁ ଉପସ୍ଥିତ ଥିଲେ, କେମିତି ଆହୁରି ଏହି ଅଞ୍ଚଳର ଯେଉଁ ସ୍ୱାଭିମାନ ଅଞ୍ଚଳ ବା ବିଚିନା ଅଞ୍ଚଳ ଲୋକଙ୍କୁ କେମିତି ସୋସାଇଟିରେ ଆହୁରି ଅଧିକ ଲୋକଙ୍କୁ ଭର୍ତ୍ତି କରାଯାଇପାରିବ ଆଉ ଅଧିକ ଲୋକଙ୍କୁ କେମିତି ଡଙ୍ଗା ଜାଲ ଏବଂ ସେମାନଙ୍କୁ ଲାଇଟ୍ ଜ୍ୟାକେଟ୍ ଯେଉଁ ଦିଆଯାଇପାରିବ ଆଉ ଯେଉଁ ମତ୍ସ୍ୟଜୀବୀମାନଙ୍କର ଯାହା ଯାହା ସରକାରୀ ବ୍ୟବସ୍ଥା ଅଛି ତାହା ସମସ୍ତଙ୍କୁ କେମିତି ମିଳିପାରିବ ସେଥିପ୍ରତି ମୁଁ ଧ୍ୟାନ ଦେବି ବୋଲି ମଧ୍ୟ ସେଠି କହିଛି ଆଉ ତା ପାଇଁ ଉପରସ୍ଥ ବିଧାନସଭାରେ ହେଉ ସେକ୍ରେଟେରିଏଟ୍ରେ ମଧ୍ୟ ମୁଁ ଆଲୋଚନା କରିବି ଏମାନେ କେମିତି ଉପଯୁକ୍ତ ଯେଉଁ ସରକାରର ଅନୁଦାନ ପାଇପାରିବେ। ହଁ ସେଇଟା ତ ମୁଁ ମଧ୍ୟ ଏଠି କଥା ହୋଇଥିଲି, ଦେଖିବା କ'ଣ ହେଉଛି ଆଉ ଯେଉଁ କେତେଟା ସୋସାଇଟି ଅଛି ସେ ସୋସାଇଟି ବାଲା ଯେଉଁ ଆଜି ମଧ୍ୟ ଅଭିଯୋଗ କରିଥିଲେ ଯେ ବାହାର ଲୋକ ମଧ୍ୟ ମାଛ ଧରିକରି ପଳାଉଛନ୍ତି, ଆମ ସୋସାଇଟି କରିବାର କିଛି ମୂଲ୍ୟ ରହୁନାହିଁ ବୋଲିକରି କହୁଥିଲେ, କିନ୍ତୁ ସୋସାଇଟି ବାଲାଙ୍କୁ ତ ସମସ୍ତ ପ୍ରକାର ଅଧିକାର ଦିଆଯାଇଛି, ସେ କଥା ମଧ୍ୟ ମୁଁ କହିଛି, ତୁମକୁ ଯେଉଁ ଅଧିକାର ଦିଆଯାଇଛି ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ଏ ଜଳଭଣ୍ଡାର ଉପରେ ଆଉ ସେଥିପ୍ରତି ତୁମେ ଧ୍ୟାନ ଦେଇକରି ମାଛ ଧରିବା ବ୍ୟବସ୍ଥା କରନ୍ତୁ ବୋଲି କହିଛି। ଡଙ୍ଗା ଦେଲା ଆମ ନୂଆ ସରକାର ଗର୍ବୀ ଲକ୍ଷେ ତାଙ୍କ ଆଶୀର୍ବାଦ ମାତାର ବି ହଁ ପରିବାର ଆରେ କାଇଁ କରିବାର ଆରେ କିଛି କହିବାର ନାହିଁ ଆରେ ଗାଡ଼ି ଯିବାର ମାଛ ଧରବାର ଖାଇବାର ଚାଉଲ କିନି ଖାଇବାର ଡଙ୍ଗା ଦେଲା ମାଛ ଧରବା ପାଇଁ ଆରେ ଜାଲ ଦେଲା ଲାଇଫ୍ ଜ୍ୟାକେଟ୍ ଦେଲା ଏତିକି ଏକା କହିବି ଆଜ୍ଞା। ଆଗରୁ ଲାଇଫ୍ ଜ୍ୟାକେଟ୍ ନଥିଲା, ଲୋକ ବେଶୀ ଅସୁବିଧା ହୋଇଥିଲା, ଏତିକି ଏକା କହିବି। ଡଙ୍ଗା ସରକାର ନୂଆ ସରକାର ଦେଲେ ଆଜ୍ଞା
ଏବେ ସେ ଲାଇଟ୍ ଜ୍ୟାକେଟ୍ ଯାକ ସବୁ ଦେଲେ ବଲ୍ କଲେ ଜାଲ ବି ଦେଲେ ଆକା ଏଇ ଡୁଆ ସରକାର ସବୁ ବଲ୍ ସପ୍ଲାୟର୍ କଲେ ଧନ୍ୟବାଦ ଆଗର ଲାଇଫ୍ ଯାକ ଏମିତି ଜାଲ ନ ଦିଆହେଲା ଯେମିତି ଲାଇଟ୍ ଯାକ ନ ଦିଆହେଇଥିଲା ଏବେ ସବୁଟା ଦିଆହେଲା ଏପଟେ ଅସୁବିଧାରେ ଥିଲୁ ଆଜ୍ଞା ଡଙ୍ଗା ଯାକ ବୁଡ଼ି ଯାଇଥିଲା ଏବେ ସବୁ ଦିଆହେଲା ଏବେ ଭଲ ହେଲା ସ୍ୱାବଲମ୍ବୀ ହେବେ ସ୍ୱାଭିମାନୀ ମାଛ ଧରିବେ ପରିବାର ପ୍ରତିପୋଷଣ କରିବେ ଆଉ ଏଥିପାଇଁ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ ସ୍ୱାଭିମାନ ଅଞ୍ଚଳରେ ଆଜି ଲୋକଙ୍କୁ ଦିଆଗଲା ଡଙ୍ଗା ସହ ଜାଲ ଓ ଲାଇଫ୍ ଜ୍ୟାକେଟ୍ ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ ଅର୍ଗସ୍ ନ୍ୟୁଜ୍ जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।